ମୋ ମାମା ସବୁବେଳେ ମୋତେ କୁହନ୍ତି ଯେ ଯେତିକି ପଢୁଛୁ ମନ ଦେଇ ପଢୁ, ଯେତିକି ସମୟ ପଢୁଛୁ ସେତିକି ସମୟ ମାନେ ଭଲରେ ପଢୁ, ଯେମିତି ଯେତିକି ପଢୁ ଯେତିକି ବି ପଢ଼ିଲୁ ସେତିକି ପୁରା ମନରେ ରହିଯିବ। ହଁ ଖୁସି ତ ଅଛି, ତଥାପି ଆଉ ଟିକେ ଆଶା କରିଥିଲି, ଭଲ ଆସୁଛି। 600 ରୁ 562 ମୋର ଦଶମ ପରୀକ୍ଷାରେ 600 ରୁ 562 ରହିଛି। ଆଶା ଥିଲା ଅଧିକ ରହିବା ପାଇଁ, ତଥାପି ଯେତିକି ଆସୁଛି ସେଥିରେ ଖୁସି ଅଛି। ଆଉ ଏଥିପାଇଁ ସର୍ବୋପରି ମୋ ବାପା ମାଆ, ବିଦ୍ୟାଳୟର ଗୁରୁଜୀ ଗୁରୁମା, ପ୍ରଧାନ ଆଚାର୍ଯ୍ୟ, ସମସ୍ତଙ୍କର ଅଶେଷ ଅବଦାନ ଏଥିରେ ରହିଅଛି। ହଁ ଆଉ ଆଶା ଥିଲା ଟିକେ ଅଧିକ ଆସିବା ପାଇଁ, ଯାହା ଆସିଛି ଆଉ 10 ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। ସେମିତି ଖାଇବା ପିଇବାରେ କିଛି ଅସୁବିଧା ହେଉନଥିଲା। ବାପା ମାଆ ଭିତରୁ 2 ଜଣ ଯାକ ସପୋର୍ଟିଭ। ମାମା ବେଶୀ ଟାଇମ୍ ମୋ ପାଖରେ ବସିକି, ମାନେ ରାତିରେ ମୁଁ ପଢ଼ିଲେ ମାମା ମୋ ପାଖରେ ବସିଥିବେ, ସେ ସବୁବେଳେ ସପୋର୍ଟ କରନ୍ତି ବେଶୀ। ବାବାଙ୍କ ଗୋଟେ କାମ ରହେ ତ ସେ ବି ଆସିକି ସପୋର୍ଟ କରନ୍ତି ରାତିରେ, ସେ ରାତିରେ ହିଁ ସେମାନେ କରନ୍ତି, ଆଉ ସକାଳେ କ'ଣ ମୁଁ ହିଁ ଯାହା ପଢ଼େ ଆଉ। ନାଇଁ ମୋତେ ଏମିତି କେବେ କହିନାନି, ମୋ ମାମା ସବୁବେଳେ ମୋତେ କୁହନ୍ତି ଯେ ଯେତିକି ପଢୁଛୁ ମନ ଦେଇ ପଢୁ, ଯେତିକି ସମୟ ପଢୁଛୁ ସେତିକି ସମୟ ମାନେ ଭଲରେ ପଢୁ, ଯେମିତି ଯେତିକି ପଢୁ ଯେତିକି ବି ପଢ଼ିଲୁ ସେତିକି ପୁରା ମନରେ ରହିଯିବ ସେଇଠି। ସେମିତି ଆଉ ସବୁବେଳେ କେହି ମୋତେ ପଢ଼ିବ କେହି ମନା କରନ୍ତିନି କେବେ। ଆଗକୁ ଭଲ ହେଇକି ଡାକ୍ତର ହେବା ପାଇଁ ଇଚ୍ଛା ଅଛି, ନ୍ୟୁରୋଲୋଜି ଡାକ୍ତର ହେବା ପାଇଁ ଆଗ ଅଛି, ତାପରେ ଦେଖିବା ସମସ୍ୟା ପାଇଁ କିଛି। ହଁ ସେ ହେଉଥିଲା ତ, କିନ୍ତୁ ମାମା ମୋତେ ବେଶୀ ଟାଇମ୍ ଫୋନ୍ ଦିଅନ୍ତିନି, ମାମା ମନା କରନ୍ତି ତୁ ପଢ଼େ ତୋର, ତା'ପରେ ଯେତେବେଳେ ତୋର ଟାଇମ୍ ଆସିବ ତୋତେ ସବୁ ଦିଆ ହେଇଯିବ, ତୁ ତୋର ବସି ଦେଖିବୁ, ଏବେ କିନ୍ତୁ ତୋର ଟାଇମ୍ ହେଉଛି ପଢ଼େ, ଏବେ ପଢ଼େ, ସେଇଆ କୁହନ୍ତି ଆଉ। ମାମା ନାଇଁ ବେଶ ବେଳେବେଳେ କେତେବେଳେ ନାଇଁ, ଏଇ ସ୍କୁଲରେ ଯେଉଁ ପରୀକ୍ଷା ହୁଏ ସେଇଠି ଯଦି କିଛି କମ୍ ଆସିଗଲା କହୁଥିଲେ ସେଇ। ବାପାଙ୍କ ନାଁ ଗୋବର୍ଦ୍ଧନ ସେନାପତି, ମାମାଙ୍କ ନାଁ ରଶ୍ମିତା ସେନାପତି। ହଁ ବାବାଙ୍କର ଆଉ ଟିକେ ଆଶା ଥିଲା, ତଥାପି ଯେତିକି ଅଛି ଖୁସି ଅଛନ୍ତି ସମସ୍ତେ। ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା ପଢ଼ାମି ମସ୍ତିମି।